ତ ଚାଲନ୍ତୁ ଦେଖିବା ଆଜି ମାର୍କେଟରେ କ'ଣ ମାଛ ଲାଗିଛି। ଆଜି ତ ବୁଧବାର, ସେଥିପାଇଁ ଡ୍ୟୁଟି ଛୁଟି ହେଲା। ଏବେ ଛୁଟି ହେବା ଟାଇମ୍ରେ ଏପଟେ ମୁଁ ମାଛଟା ବି ନେଇକି ପଳେଇଯିବି। ତ ଏତେ ସାରା ମାଛ, କେଉଁ ମାଛ ନେବି ଭାବିକି ତ ରୋହି ମାଛ ନେଇଗଲି କିଲେ। ତ ତାକୁ ଭଲକି ଜରିରେ ପୁରେଇ ଦେଲି। ରାସ୍ତା ବି ଖରାପ, ବାଇଚାନ୍ସ କେଉଁଠି ଗାଡ଼ିରେ ଛିଣ୍ଡି ଯାଇପାରେ, ସେଥିପାଇଁ ଗାଡ଼ିରେ ବି ମାଛଟା ଟଙ୍ଗେଇ ଦେଲି। ଏବେ ରୁମ୍କୁ ଯିବା। ଆଜି ମ୍ୟାଚ୍ ଅଛି, ଜଲ୍ଦି ଯାଇ ପହଞ୍ଚିଲେ ରୋଷେଇ ହେବ। ତ ମ୍ୟାଚ୍ ଦେଖିବାର ଆଜି ଅଛି ଟିକେ, ବାଂଲାଦେଶ ଇଣ୍ଡିଆ। ତ କ'ଣ ଅଛି, ତ ଚାଲନ୍ତୁ ଏବେ ରୁମ୍କୁ ଯିବା। ମୋର ଟିକେ ବହୁତ ଖେଳ ନିଶା, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଆଜି ନେଇକି ପଳେଇଯିବି। ତ ଆମ ରୁମ୍ରେ ପହଞ୍ଚିଲି। ବମ୍ବୁ ଏଠି କ'ଣ କରୁଛି ଦେଖ, ତା କାମରେ ବହୁତ ବିଜି। ସେ ବି ତା କାମ ଜଲ୍ଦି ଜଲ୍ଦି ସାରିବ, କେମିତି ସାରିଲେ ଯାଇକି ବସିକି ମୋବାଇଲ ଟିପିବ। ସେ ବି ତାର ବର୍ତ୍ତନ ଧୁଆ ଧୁଇ କାମ ଚଲେଇଛି। ଏପଟରେ ନନା ଆମର ମାଛ ଭଜା ଚଲେଇଛନ୍ତି, ସେପଟରେ ମସଲା ବି ବନା ଚାଲିଛି। ତ ଫଟାଫଟ ଆଜି ସମସ୍ତଙ୍କର ଖେଳ ନିଶା ଲାଗିଛି। ସେଠି ମୋବାଇଲ ଲଗେଇ ଖେଳ ବି ଦେଖା ଚାଲିଛି। ଏପଟରେ ମସଲା କଷା ଆମର ଚାଲିଛି, ମାଛ ଭଜା ସରିଯାଇଛି। ତ ଚାଇନା ଏବେ ବି ମାଛ ଛେଚା ବନ୍ଦୋବସ୍ତ ଚଲେଇଛନ୍ତି, ଗୋଟେ ପିସ୍ ଛେଚିବେ। ସେଥିପାଇଁ ତାଙ୍କର ବି ତାଙ୍କ କାମରେ ବିଜି ରହିଛନ୍ତି। ତ ଆମର ମସଲା କଷା ସରିଗଲା, ଏବେ ମାଛ ବି ପଡ଼ିବ। ମାଛଟା ପକେଇଦେଲେ ନନା, ମାଛ ବି ପକେଇଦେଲେ। ପାଣି ପୁରା ଫୁଟୁଛି ଗମ ହୋଇ, ମାଛ ପଡ଼ିଗଲା। ଆମର ଏପଟରେ ମାଛ ରେଡ଼ି ପୁରା ଫ୍ରାଏ ହେଇକି, ଦେଖନ୍ତୁ କେଉଁ ଭଳିଆ। ତ ଏପଟରେ ଛେଚା ବି ରେଡ଼ି ଅଛି। ଏପଟେ ଚାଇନା ବି ଖାଇବା ପାଇଁ ଜଲ୍ଦି ଜଲ୍ଦି ପୁରା ଆରମ୍ଭ ହେଇଗଲେଣି। ମାଛ ବାଛିକି ନେଉଛନ୍ତି, ମୁଣ୍ଡ ଖାଇବେ ଜଲ୍ଦି ଜଲ୍ଦି ସମସ୍ତେ, ସେଥିପାଇଁ ଖାଇବା ପାଇଁ ବ୍ୟସ୍ତ। ଖେଳ ବି ଦେଖିଛି ଲାଗିଛି ଏଠି, ଖେଳ ଦେଖା ଚାଲିଛି। ତ ଆମେ ଏପଟେ ସମସ୍ତେ ବସିକି ଖାଇଲୁ, ନନାର, ମୋର, ଚାଇନା ଭାଇ, ଏପଟରେ ବମ୍ବୁ ବି ବସିଛି। ତ ଜଲ୍ଦି ଖାଇକି ଖେଳ ବି ଦେଖିବୁ। ଆମର ଟିକେ ନେଟ୍ ପ୍ରୋବ୍ଲେମ୍। ତ ଆଜିର ମ୍ୟାଚ୍ଟି କିଏ ଜିତିବେ, ନିଶ୍ଚୟ ଜଣାଇବେ କମେଣ୍ଟ ମଧ୍ୟରେ। ରହିଲି, ଜୟ ଜଗନ୍ନାଥ।